ନମସ୍କାର, ମୁଁ ଶ୍ଵେତା ହୋତା, କୋରାପୁଟ ଦାମନଯୋଡ଼ି। ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟିଏ ରୋମାଣ୍ଟିକ୍ କବିତା ନେଇ ଆସିଛି। କବିତାର ଶୀର୍ଷକ ହେଲା ପ୍ରଶ୍ନବାଚୀ। ମୋ ଆଖପାଖର କିଛି ଚରିତ୍ରକୁ ନେଇ ମୁଁ କବିତା ଲେଖେ, ଗଳ୍ପ ଲେଖେ। ସେମିତି ଗୋଟିଏ କବିତା। କବିତାର ଶୀର୍ଷକ ହେଲା ପ୍ରଶ୍ନବାଚୀ। ସମ୍ପର୍କର ସେତୁବନ୍ଧଟି ନିର୍ମାଣ କରିଦେଇ, ସମ୍ପର୍କର ସେତୁବନ୍ଧଟି ନିର୍ମାଣ କରିଦେଇ ତମେ ଚାଲିଗଲ ବହୁତ ଦୂରକୁ ପ୍ରିୟା, ତମେ ଚାଲିଗଲ ବହୁତ ଦୂରକୁ ପ୍ରିୟା, ମୋର ଭଲ ପାଇବାକୁ ପାଦରେ ଆଡ଼େଇ। ସମ୍ପର୍କର ସେତୁବନ୍ଧଟି ନିର୍ମାଣ କରିଦେଇ ତମେ ଚାଲିଗଲ ବହୁତ ଦୂରକୁ ପ୍ରିୟା, ମୋର ଭଲ ପାଇବାକୁ ପାଦରେ ଆଡ଼େଇ। କହିପାରିବ କି, କହିପାରିବ କି କ'ଣ ଭୁଲ ଥିଲା ମୋର? କେଜାଣି କାହିଁକି କାରଣ ତାହାର ବୁଝି ମୁଁ ପାରୁନି, ବୁଝି ମୁଁ ପାରୁନି, ଦିଅନ୍ତ କି ଟିକିଏ ବୁଝାଇ। ନଚେତ୍ ରହିଯିବ ସବୁଦିନ ମୋ ମନରେ ଏହା ପ୍ରଶ୍ନବାଚୀ ହୋଇ, ପ୍ରଶ୍ନବାଚୀ ହୋଇ। ସବୁକିଛି ଠିକଠାକ୍ ଥିଲା, ସବୁକିଛି ଠିକଠାକ୍ ଥିଲା। ମୁଁ ସ୍ୱପ୍ନ ଦେଖୁଥିଲି ତୁମ ପାଦର ପାଉଁଜି ଆଉ କାନର ଝୁମୁକା। ସବୁକିଛି ଠିକଠାକ୍ ଥିଲା। ମୁଁ ସ୍ୱପ୍ନ ଦେଖୁଥିଲି ତୁମ ପାଦର ପାଉଁଜି ଆଉ କାନର ଝୁମୁକା। ମୋ କାନରେ ସତେ ଯେମିତି ପ୍ରତିଧ୍ୱନି ହେଉଥିଲା, ମୋ କାନରେ ସତେ ଯେମିତି ପ୍ରତିଧ୍ୱନି ହେଉଥିଲା, ପ୍ରିୟା ଡର ନାହିଁ, ସାରା ଜୀବନ ରହିବି ଛାଇ ହୋଇ, ସାରା ଜୀବନ ରହିବି ଛାଇ ହୋଇ। ଅମାବାସ୍ୟାର ଅନ୍ଧକାରରେ, ପୂର୍ଣ୍ଣମୀର ଜହ୍ନ ଆଲୁଅରେ ଆଜି ବି ଖୋଜୁଛି ତୁମକୁ। ଅମାବାସ୍ୟାର ଅନ୍ଧକାରରେ, ପୂର୍ଣ୍ଣମୀର ଜହ୍ନ ଆଲୁଅରେ ଆଜି ବି ଖୋଜୁଛି ତୁମକୁ। ବେଦନା ବିଧୁର ଜୀବନ ମୋହର ଖୋଜି ବୁଲେ ତୁମ ହାତର ସେଇ ଶୀତଳ ସ୍ପର୍ଶକୁ। ହେଲେ ହେଲେ ଆଜି ସବୁ ଲାଗେ ପ୍ରହେଳିକା, ପ୍ରତାରଣା, ଅବିଶ୍ୱାସ ଭରା ସବୁ ନାଟକ। ରଙ୍ଗମଞ୍ଚରେ ହାରିଯାଇଥିବା ଏକ ନିଃସ୍ୱ ନାୟକ। ହେଲେ ଆଜି ସବୁ ଲାଗେ ପ୍ରହେଳିକା, ପ୍ରତାରଣା, ଅବିଶ୍ୱାସ ଭରା ସବୁ ନାଟକ। ରଙ୍ଗମଞ୍ଚରେ ହାରିଯାଇଥିବା ଏକ ନିଃସ୍ୱ ନାୟକ। ଅନ୍ଧକାରର ଗର୍ଜନରେ ପାଦକୁ ଥାପି ଥାପି, ଅନ୍ଧକାରର ଗର୍ଜନରେ ପାଦକୁ ଥାପି ଥାପି ରିକ୍ତ ହୃଦୟ ତିକ୍ତ ମନରେ ଜୀବନର ବାଟ ଚାଲେ ଏକା ଏକା। ଥରେ ଖାଲି ଆସିବ କି ପ୍ରିୟା, ଥରେ ଖାଲି ଆସିବ କି ପ୍ରିୟା, ଟିକେ ଯିବ ମୋତେ କହିଦେଇ। ନଚେତ୍ ନଚେତ୍ ସବୁଦିନ ମୋ ମନରେ ରହିଯିବ ପ୍ରଶ୍ନବାଚୀ ହୋଇ, ପ୍ରଶ୍ନବାଚୀ ହୋଇ। ଧନ୍ୟବାଦ।